ଆମ ବସ୍ ନାମ ଦେଲା, ମରୁ ମରୁ ବଞ୍ଚିଗଲା। ସେଦିନ ଯାଇଥିଲା, ଏବେ ବି ଚାଲି ଯାଇଥାନ୍ତା। ଆଉ କେତେ ମଲେ ଚେତିବେ ସରକାର? ରଙ୍ଗ ବଦଳାଇଲେ କି ଲାଭ, ବଦଳୁନି ବ୍ୟବସ୍ଥା। ମୋ ବସ୍ ଠିକ୍ ଥିଲା, ଆମ ବସ୍ ନାମ ଦେଇଦେଲା। ମୋ ବସ୍ରୁ ଆମ ବସ୍ ହେଲା, ନାମ ସହ ରଙ୍ଗ ବି ବଦଳିଲା, ହେଲେ ଯେସାକୁ ତେସା ରହିଛି ବ୍ୟବସ୍ଥା। ରାଜ୍ୟରେ ସରକାର ପରିବର୍ତ୍ତନ କଲେ ଲୋକେ, ହେଲେ କ'ଣ ପାଇଁ? କ'ଣ ଏଇ ଦିନ ପାଇଁ? କେଉଁଠି ମୁଣ୍ଡ ଉପରେ ଚଢୁଥିବା ଡ୍ରାଇଭର ଆଉ କଣ୍ଡକ୍ଟର ଶେଷରେ ଲୋକଙ୍କ ମୁଣ୍ଡ ଉପରେ ଗାଡ଼ି ଚଢ଼ାଇ ଚାଲିଯିବ ତ କେଉଁଠି ବସ୍ ସହ ବସ୍ର ହେଲାଣି ଧକ୍କା ତ ଆଉ କେଉଁଠି ଜଳି ଯାଉଛି ବସ୍। ଏବେ କିନ୍ତୁ 18 ମାସରେ ଲୋକେ ଜାଣିଲେ, ସେ ମୋ ଯେସାକୁ ଆମ ବି ତେସା। ଲୋକଙ୍କ ସରକାର କେବଳ ଲୋକଙ୍କୁ ମାରିବା ପାଇଁ ବୋଲି ଲୋକେ କହିଲେଣି। ହଁ ଆଜ୍ଞା, ମୋ ବସ୍ ନାମରେ ପୂର୍ବ ବିଜେଡି ସରକାର ଆରମ୍ଭ କରିଥିବା ବସ୍ ସେବାର ନାମକୁ ଆମ ବସ୍ ନାମରେ ପରିବର୍ତ୍ତନ କରିଲେ ଏବଂ ରଙ୍ଗ ବି ବଦଳାଇ ଦେଲେ ବିଜେପି ସରକାର। ହେଲେ କ'ଣ ସୁଧୁରିଲା ବ୍ୟବସ୍ଥା? ଏ ଗୋଟିଏ ମାସରେ ଘଟି ସାରିଲାଣି ଦୁଇ ଦୁଇଟି ଘଟଣା। ଗୋଟିଏ ପଟେ ରୂପାଲି ଛକରେ ଅଟୋ ଉପରେ ଚଢ଼ି ଯାଇଥିଲା, ଆଉ କେଉଁଠି ଜଳି ଯାଉଛି ବସ୍। ଆଉ କିଛି ଦିନ ବିତିଗଲେ ଇଏ କେବଳ ଇତିହାସ ହୋଇ ରହିଯିବ ଆଉ ଘଟଣା ସହ ଯୋଡ଼ି ହୋଇ ଆଉ କିଛି ଫର୍ଦ୍ଦ ବଢ଼ିଯିବ। ଆଜ୍ଞା, ପୂର୍ବ ସରକାର ମୋ ବସ୍ ନାମରେ ଅତ୍ୟାଧୁନିକ ବସ୍ ଟ୍ୱିନ୍ ସିଟିରେ ଶୁଭାରମ୍ଭ କରିବାର ଉଦ୍ଦେଶ୍ୟ ଖୁବ୍ ଭଲ ଥିଲା। ଟ୍ୱିନ୍ ସିଟିରେ କାମ କରୁଥିବା ତଥା ନିତିଦିନିଆ ଯାତାୟାତ ପାଇଁ ସେବେଳର ସରକାର ଏହାକୁ ଆରମ୍ଭ କରିଥିଲେ। ବସ୍ ସେବାର ବହୁ ପୂର୍ବରୁ ରାଜଧାନୀର ଅଟୋ ଚାଳକମାନଙ୍କର ଦବଦବା ତଥା ମନମୁଖୀ କାର୍ଯ୍ୟରେ ରୋକ ଲାଗିଥିଲା ସେ ସମୟରେ। ଦର୍ଶକ ବନ୍ଧୁ, ବସ୍ର ନାମ ଆମ ହେଲା, ଆମ ଜନତା ମରିବା ଆରମ୍ଭ ହେଲା। ଆଗରୁ ମୋ ଥିଲା, ସମସ୍ତେ ମୋର ବୋଲି ଭାବୁଥିଲେ। ଏବେ ଆମ ବସ୍ ହେଲା, ସମସ୍ତେ ନିଜ ପରିବାରର ବୋଲି ଭାବୁଛନ୍ତି। ସେଥିପାଇଁ ବୋଧହୁଏ ବସ୍ର ଡ୍ରାଇଭର ଠାରୁ ଆରମ୍ଭ କରି କଣ୍ଡକ୍ଟର ପର୍ଯ୍ୟନ୍ତ ଦାଦାଗିରି ଆରମ୍ଭ କରୁଥିଲେ। ଆଜ୍ଞା, ନବୀନ ସରକାର ଅମଳରେ ବି ଦୁର୍ଘଟଣା ଘଟୁଥିଲା, ଲୋକଙ୍କ ପ୍ରାଣହାନି ଘଟୁଥିଲା, ହେଲେ ତାହା ମୋହନ ସରକାରଙ୍କ ସମୟରେ ଘଟୁଥିବା ସିରିଜ ଘଟଣା ପରି ନୁହଁ। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ ଉଦ୍ଦେଶ୍ୟ ନେଇ ରାଜଧାନୀ ସମେତ ପରବର୍ତ୍ତୀ ସମୟରେ ବିଭିନ୍ନ ସହରରେ ଏହି ସେବା ଆରମ୍ଭ ହେଲା, ତାହାର ତଦାରଖ ମଧ୍ୟ ସେତିକି ଗୁରୁତ୍ୱ ରଖୁଥିଲା। କିନ୍ତୁ ବସ୍ ସେବା ଆଜି ଲୋକଙ୍କ ପାଇଁ ଅସୁରକ୍ଷିତ ହୋଇଯାଇଛି। ସ୍ମାର୍ଟ ସିଟିରେ ସ୍ମାର୍ଟ ଲୋକଙ୍କୁ ସ୍ମାର୍ଟ ବ୍ୟବସ୍ଥା ଦେବାକୁ ନବୀନ ଭାବିଥିଲେ ଆଉ କିଛିକାଂଶରେ ସଫଳ ମଧ୍ୟ ହୋଇଥିଲେ। ହେଲେ ଏହି 18 ମାସର ସରକାରରେ ଆମ ବସ୍ର କାରନାମା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଦର୍ଶକ ବନ୍ଧୁ, କଥାରେ କହିଦେଲେ କି ରଙ୍ଗ ବଦଳାଇ ଦେଲେ ବସ୍ ଗଡ଼ି ଯାଏନି। ହଁ ଆଜ୍ଞା, ମୋହନ ସରକାରଙ୍କୁ 18 ମାସ ପୁରିଛି। ଏହାରି ଭିତରେ 100ରୁ ଅଧିକ ଦୁର୍ଘଟଣା ଘଟି ଅନେକଙ୍କ ପ୍ରାଣହାନି ଘଟୁଛି। ସେଥିପାଇଁ 10 ମାସ ପୂର୍ବେ ବସ୍ ଚଳାଚଳକୁ ନିୟନ୍ତ୍ରଣ କରୁଥିବା କ୍ରୁଟ୍ କର୍ତ୍ତୃପକ୍ଷ ଏବଂ କମିଶନରେଟ୍ ପୋଲିସ ମଧ୍ୟରେ ବୈଠକ ହୋଇଥିବା ନିଷ୍ପତ୍ତିର ପରିଣାମ କ'ଣ? ପୁଣି ମୁଣ୍ଡ ଗଡ଼ିବା। ଦର୍ଶକ ବନ୍ଧୁ, ଦୁର୍ଘଟଣାର କାରଣଗୁଡ଼ିକ ମଧ୍ୟରେ କେବଳ ଡ୍ରାଇଭରମାନଙ୍କ ମଦ୍ୟପାନ ନୁହଁ, ମାନସିକ ଦୁଶ୍ଚିନ୍ତା, ଟାଇମ୍ ଲିମିଟ୍ ନଥିବା ଏବଂ କମ୍ ଦରମାକୁ ଚିହ୍ନଟ କରାଯାଇଥିଲା ଏବଂ ସେଥିପାଇଁ ବୈଠକରେ ନିଷ୍ପତ୍ତି ହୋଇଥିଲା, ଡ୍ରାଇଭରମାନଙ୍କ ଆଖି ପରୀକ୍ଷା କରାଯିବ। ଗାଡ଼ିର ସ୍ପିଡ୍ ସହର ଭିତରେ 40 ଏବଂ ସହର ବାହାରେ 50 କିଲୋମିଟର ପ୍ରତି ଘଣ୍ଟା ରଖିବାକୁ ନିଷ୍ପତ୍ତି ହୋଇଥିଲା। ବ୍ୟାଟେରୀ ଚାଳିତ ବସ୍ର ସ୍ପିଡ୍ 35 କିଲୋମିଟର ପ୍ରତି ଘଣ୍ଟା ରଖିବାକୁ ନିର୍ଦ୍ଦେଶ ଦିଆଯିବା ସହ ସବୁ ବସ୍ରେ ସ୍ପିଡ୍ ବ୍ରେକର ଲାଗୁ ଲାଗୁ ଏ କ'ଣ ସବୁ ହେଉଛି? ତେବେ ଏସବୁ ଘଟଣାକୁ ଦୁର୍ଘଟଣା ବୋଲି କହି ଏଡ଼ାଇ ଯାଇପାରିବେନି ମୋହନ ସରକାର। ଦିଅନ୍ତୁ ଲୋକଙ୍କୁ ଜବାବ। Bureau report, Utkal politics.